ବିଜୟ ଲକ୍ଷ୍ମୀ ହଂସ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ଖପ୍ରାଖୋଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ମୁଁ ଆଜି ଗାନ୍ଧୀ ଜୟନ୍ତୀଙ୍କ ବିଷୟରେ କିଛି କହିବାକୁ ଯାଉଛି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୁଁ ଏହି ପବିତ୍ର ଗାନ୍ଧୀ ଜୟନ୍ତୀଙ୍କ ବିଷୟରେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯଦି ଏହି ବକ୍ତୃତାରେ କିଛି ତ୍ରୁଟି ହୁଏ, ତେବେ ଆପଣ ଆପଣଙ୍କର ଗୁଣ, ଜ୍ଞାନ ଓ ସରଳ ହୃଦୟରେ ମୋତେ କ୍ଷମା ଦେବେ ବୋଲି ଆଶା ଅଛି। ଆଜି ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଓ ମୋର ବକ୍ତୃତା ଆରମ୍ଭ କରୁଅଛି। ଆଜି ଭାରତ ମାତାକୁ ପରାଧୀନ ଶୃଙ୍ଖଳାରୁ ମୁକ୍ତ କରି ଆମମାନଙ୍କୁ ସ୍ୱାଧୀନ ଦେବ ଉତ୍ସର୍ଗ ମାନବ ଭିତରେ ମହାମାନବ ତଥା ବାପୁ ଥିଲେ ସର୍ବଶ୍ରେଷ୍ଠ। ଆମ ମନରେ ଲହରୀ ଖେଳାଇବା ପାଇଁ ଓ ଆମ ମନରେ ଉତ୍ସର୍ଗ ଭରିଦେବା ପାଇଁ ସେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। ସେ ସ୍ୱାଧୀନତା ସଂଗ୍ରାମୀରେ ମହାନାୟକ ଭୂମିକାରେ ଗ୍ରହଣ କରିଥିଲେ। ଏହି ମହାନାୟକ ଗୁଜରାଟର ପୋରବନ୍ଦରର ଏକ କୌଳିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ଲୋକେ ତାଙ୍କୁ ଡାକୁଥିଲେ କାବା ଗାନ୍ଧୀ। ତାଙ୍କ ମାତାଙ୍କ ନାମ ଥିଲା ପୁତୁଲି ବାଇ। ସେ ତାଙ୍କ ମାତାଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ସେ ସବୁବେଳେ ସତ୍ୟ କହୁଥିଲେ, ମିଥ୍ୟାକୁ ଘୃଣା କରୁଥିଲେ। ସେ ମାଛ ମାଂସକୁ ମଧ୍ୟ ଘୃଣା କରୁଥିଲେ। ପିଲାଦିନେ ବାପୁ ବହୁତ ଲାଜକୁଳା ଥିଲେ। ସେ 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। ସେ ତାଙ୍କ ପାଠପଢ଼ା ବ୍ୟତୀତ ପିତାମାତା, ଗୁରୁଜନମାନଙ୍କୁ ଭକ୍ତି କରୁଥିଲେ। ତାଙ୍କୁ ନାଥୁରାମ ଗଡ଼ସେ ନାମକ ଏକ ଦୁଷ୍ଟ ଯୁବକ 1948 ମସିହା ଜାନୁଆରୀ ମାସ 30 ତାରିଖରେ ମୃତ୍ୟୁବରଣ କରାଇଥିଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।